ହ୍ୟାଲୋ ହ୍ୟାଲୋ ଆଜି ଆସିନୁ ଭୁବନେଶ୍ୱର ଅଛି କେବେ ଆସିବ ଏଥିରେ ଆପଣ ଫୋନ କରି ଜଣେଇବେ ହଁ ଫୋନ କରି ଜଣେଇବି ଏ ନମ୍ବର କୁ କରେନି ଏଟା ମାଙ୍କ ନମ୍ବର ଆଚ୍ଛା ମୁଁ ତମ ସାଥିରେ ମିଶିବା ପାଇଁ ଚାହୁଁଛି ଖୁସି ହେଲେ ସେ ଦିନରୁ ସେଦିନ ତମକୁ ଖୁସି ଲାଗିଲା କି ହଁ ମତେ ଏବେ ସେକ୍ସ ଦରକାର ପଡୁଛି ମୁଁ ଏବେ ପୁରା ହିଟ୍ ହେଇକି ଅଛି ହିଟ୍ ହେଇକି ଅଛ ହଁ ମତେ ଏବେ ଦରକାର ଅଛି ଆସୁନ ଏବେ ଏବେ ତ ଏବେ ତମେ ସେ ବିଜୁପୁର ରୁମ୍ରେ ରୁହ ମୁଁ ଆସୁଛି ନାଇଁ ମୁଁ ତ ଏବେ ବର୍ତ୍ତମାନ ବାହାରେ ଅଛି କହିଲି ପରା କୋଉଠି ଅଛ ଆରେ ଭୁବନେଶ୍ୱର ଅଛି ସତ କହୁଛୁ ନା ମିଛ ଭରସା କରୁନ କି ମୋ ଉପରେ ନାଇଁ ନାଇଁ ତମେ ଏବେ ସେ ବିଜୁପୁର ରୁମ୍ କୁ ଆସିପାରିବନି ନାଇଁ ଭୁବନେଶ୍ୱର ଅଛି କେବେ ଫେରିବ ନିହାତି ତମ ଦରକାର ଏବେ ହଁ ମତେ ଏବେ ନିହାତି ଦରକାର ମୁଁ ଏବେ ପୁରା କଣ୍ଟ୍ରୋଲ କରିପାରୁନି କଣ୍ଟ୍ରୋଲ କରିପାରୁନି ନା ଏବେ ବିଜୁପୁର ରୁମ୍ କୁ ଆସ ନାଇଁ ତମେ ତ ଗୋଟେ ଗୋଟେ ତ କାମ କରିପାରୁନ ଆଉ ନାଇଁ ତମେ ଆସୁନ ତମେ କରିବି କରିବି ତମେ ଆସ ଆଇସକ୍ରିମ କରୁନ ଆଉ ସେଇଟା ଗୋଟେ ବିଜାର ଆଉ କରିବି କରିବି ତମେ ଆସ ମୁଁ ଗଲେ ତମ ରୁମ ତମ ରୁମ ହବ ନାଇଁ କି ହଁ ଆଜି ରାତିରେ ଆସିବ କି ଯେ ତମେ ମୋ କାମ ଟାଇମରେ ତମେ ଗୋଟେ ଗୋଟେ ବିଜାର କରୁଛ ମୋ କାମ ଟାଇମରେ ତମେ ଫୋନ କରୁଛ ନାଇଁ ନାଇଁ ତମେ ଆଜି ଆମ ରୁମ ଆସିବ କି ରାତିରେ ରାତିରେ ମୁଁ ତ ଏବେ ରିଟର୍ନ ହଉଛି ମାନେ କେତେବେଳେ ରିଟର୍ନ ହେବେ କେତେବେଳେ ପହଞ୍ଚିବି କହିପାରିବୁନି ଯାହାବି ମୁଁ 11:30 ପହଞ୍ଚିବି ଏତେ ଲେଟ୍ ହବ ଆରେ ରିଟର୍ନ ହଉଛି କହିଲି ପରା ଆମର କାମ ସରି ରିଟର୍ନ ହେବି ନା ହେଲେ 12 ଆସ ମୋ ପାଖ ମୁଁ ଜଗୁଥିବି ଜଗିଦେବ ବାଟରେ ଶୀତ ହଉଛି 12-6 ମସ୍ତ ସେକ୍ସ କରି ଆସ ଯେ ତମେ ତ ଅଧା ଅଧା କାର୍ଯ୍ୟ ପୁରା କାଢୁନ ନାଇଁ ମୁଁ କରିବି ଏଥିରେ ବଢିଆ କରିବା।